ସବସ୍କ୍ରାଇବ୍ କରନ୍ତୁ ଏସ୍ ଆର୍ ଏସ୍ ଲର୍ଣ୍ଣିଂ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସ୍ୱାଗତମ ପିଲାମାନେ। ଆଜି ଆମେ ଅନଲାଇନ୍ ମାଧ୍ୟମରେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ନୂତନ ଶକ୍ତିର ଅଭ୍ୟୁତ୍ଥାନ ପ୍ରଥମ ବିଷୟ ପାଠ କରିବା। ଇତିହାସ କ'ଣ, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ। ଏହି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଅଛି। ଇତିହାସର ଅର୍ଥ ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ଘଟିଯାଇଥିବା ଘଟଣାକୁ ଲିପିବଦ୍ଧ କରାଯାଇଅଛି। ଏହି ଚିତ୍ରଟି ଦେଖିପାରୁଛ? ଇଏ ହେଉଛନ୍ତି ଇତିହାସର ଜନକ। ତାଙ୍କ ନାଁ ହେଉଛି ହେରୋଡଟସ୍। ଇତିହାସକୁ ଜାଣିବା ପାଇଁ ଆମକୁ ବିଭିନ୍ନ ତଥ୍ୟ ଗୁଡ଼ିକୁ ଜାଣିବା ନିହାତି ଆବଶ୍ୟକ। ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଏକରେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦୁଇରେ ହେଲା ସାହିତ୍ୟିକ ଉପାଦାନ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମର ଯେଉଁ ରହିଲା, ଏହାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଖୋଦିତ ଲେଖା ବା ଲିପି, ଦୁଇରେ କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ମୁଦ୍ରା। ଏ ହେଲା ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ। ସାହିତ୍ୟିକ ଉପାଦାନ ଆମର ଯେଉଁ ଅଛି, ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଧର୍ମ ସମ୍ବନ୍ଧୀୟ, ସାହିତ୍ୟ, ଦୁଇରେ ଐହିକ ସାହିତ୍ୟ, ତିନିରେ ବୈଦେଶିକ ବିବରଣୀ। ପ୍ରଥମେ ଦେଖ ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଏକ ନମ୍ବରରେ ହେଲା ଖୋଦିତ ଲେଖା ବା ଲିପି। ଏଇ ଚିତ୍ରରେ ଦେଖୁଛ, ପଥର ଉପରେ ଖୋଦିତ ଲେଖା ଆଉ ଲିପି, ତାଳପତ୍ରରେ ଲେଖା ହେଇଥିବା ଲେଖା। ଏ ହେଲା ଆମର ଦୁଇଟି ଉଦାହରଣ। ଦ୍ୱିତୀୟଟି ହେଲା କୀର୍ତ୍ତି ଓ କଳାକୃତି। ଏଇ ଚିତ୍ରଟି ଦେଖୁଛ, ଇଏ ହେଉଛି ଧଉଳି ନିକଟରେ ଥିବା ଆମର ଅଶୋକଙ୍କର କୀର୍ତ୍ତି। ଆଉ ଏଇ କୋଣାର୍କ ମନ୍ଦିର ଦେଖୁଛ, ଏଇ ମନ୍ଦିରର କାନ୍ଥରେ ହାତୀ, ଘୋଡ଼ା, ନର୍ତ୍ତକ ନର୍ତ୍ତକୀ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ଚିତ୍ର ଲେଖନୀରେ ବା ନିହାଣ ମୁନରେ ଅଙ୍କିତ ହୋଇଛି। ତୃତୀୟଟି ହେଲା ଭୌତିକ ଅବଶେଷ। ଏ ଚିତ୍ରଟି ଦେଖୁଛ, ଏ ହେଉଛି ଭୁବନେଶ୍ୱର ନିକଟରେ ଥିବା ଆମର ଖଣ୍ଡଗିରିର ଭଗ୍ନ ଅବଶେଷ। ଚତୁର୍ଥଟି ହେଲା, ଏଇ ଚିତ୍ରରେ ଆମେ ଦେଖୁଛେ ମୁଦ୍ରା। ଆମର ଦ୍ୱିତୀୟ ଉପାଦାନଟି ହେଲା ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନର ପ୍ରଥମଟି ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ ନା, ଏଇ ଚିତ୍ରରୁ ଦେଖ, ଇଏ ହେଲା ରାମାୟଣ ଓ ମହାଭାରତ ଆଉ ବିଭିନ୍ନ ପ୍ରକାର ଯେଉଁ ପୁରାଣ ଆମର ରହିଛି, ସେଗୁଡ଼ିକ ସବୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ। 2 ନମ୍ବର ହେଲା ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। ସେଗୁଡ଼ିକୁ ଐହିକ ସାହିତ୍ୟ କୁହାଯାଏ। ଏଇ ଚିତ୍ର ଦେଖୁଛ, ଇଏ ହେଉଛନ୍ତି କାଳିଦାସ। କାଳିଦାସଙ୍କର ରଚନାବଳୀ ଓ ବାଣଭଟ୍ଟଙ୍କର ହର୍ଷଚରିତ୍ର ଇତ୍ୟାଦି ଏହି ଐହିକ ସାହିତ୍ୟ ଅନ୍ତର୍ଭୁକ୍ତ। ବୈଦେଶିକ ବିବରଣୀ ହେଲା ଐତିହାସିକମାନଙ୍କର ବିଭିନ୍ନ ପ୍ରକାରର ଲେଖା। ଏଇ ଚିତ୍ର ଗୁଡ଼ିକ ଦେଖିପାରୁଛ, ଏ ଚିତ୍ରରେ ହେଲା ବାବରଙ୍କର ବାବରନାମା, ଆଉ ଆବୁଲ ଫାଜଲ ବୋଲି ଜଣେ ଥିଲେ, ସିଏ ଲେଖିଥିଲେ ଆକବରନାମା ବହି। ଏ ହେଉଛି ଦୁଇଟି ତାର ଉଦାହରଣ। ଆଚ୍ଛା, ବିଷୟଟିକୁ ତ ଆମେ ଭଲ ଭାବରେ ଦେଖିଲେ, ଚିତ୍ରପଟ ବି ଦେଖିଲେ, ଆମେ କିଛି କିଛି ବୁଝିଲେ। ଏଥର ଆମେ ଆସ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ଆଜି ପଢ଼ିଥିବା ବିଷୟ ଉପରେ ମୁଁ ତୁମମାନଙ୍କୁ ପ୍ରଶ୍ନ ଦେଉଛି। ତୁମେ ଏଇ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖି ଜଣାଇବ। 1 ନମ୍ବର ପ୍ରଶ୍ନଟି ହେଲା, ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ଦିଅ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଧର୍ମ ସମ୍ବନ୍ଧୀୟ ଦୁଇଟି ସାହିତ୍ୟିକ ଉପାଦାନର ଉଦାହରଣ ଦିଅ। 3 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ସ୍ଥାନରୁ ପଥର ଉପରେ ଲେଖା ଦେଖିବାକୁ ମିଳେ? ଆଜି ଆମେ ଏତିକି ପଢ଼ିବା। ଆସନ୍ତା ପିରିୟଡ଼ରେ ଅବଶିଷ୍ଟ ପାଠକୁ ପଢ଼ିବା। Thank you.